ସଦର ମଣ୍ଡଳ ବିଜେପି ପକ୍ଷରୁ 28 ନମ୍ବର ଜୋନ୍ରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ରାଜକନିକା ମଣ୍ଡଳ ବିଜେପି ପକ୍ଷରୁ ସଦରକନିକା 28 ନମ୍ବର ଜୋନ୍ରେ ନେଉଳଗଡ଼ିଆଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। 4 ଓ 5 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଶିବିରକୁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଭକ୍ତବନ୍ଧୁ ମିଶ୍ର, ଜିଲ୍ଲା ସଂଯୋଜକ ଶଶାଙ୍କ ସେଠୀ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁନାକର ପ୍ରଧାନ, 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା, 29 ନମ୍ବର ଜୋନ୍ ସଭାପତି ନିହାର ରଞ୍ଜନ ନାୟକ, ଯୁବ ନେତା ସତ୍ୟନାରାୟଣ ନାୟକ, ଅରବିନ୍ଦ ମଥାନ, ପ୍ରକାଶ ନାୟକ, ରବୀନ୍ଦ୍ରନାଥ ସ୍ୱାଇଁଙ୍କ ସମେତ ଶତାଧିକ କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇ ପ୍ରଶିକ୍ଷଣ ନେଇଥିଲେ। କାର୍ଯ୍ୟକ୍ରମ ହେଉଛି ଦ୍ୱିତୀୟ ଦିବସରେ, ସେ ବିଷୟରେ ଆଭିମୁଖ୍ୟ କ'ଣ ରଖିଛନ୍ତି, କହିବେ କ'ଣ? ଆମର ଏ ଯେଉଁ ପ୍ରଶିକ୍ଷଣ ବର୍ଗ ହେଉଛି, ପ୍ରଦେଶର ଆଗ୍ରହ ଏବଂ ନିର୍ଦ୍ଦେଶ କ୍ରମେ ଏ ଯେଉଁ ପ୍ରଶିକ୍ଷଣ ସାରା ଓଡ଼ିଶାରେ ଚାଲିଛି, ସେ ପ୍ରଶିକ୍ଷଣ କାଲିଠାରୁ ଏଠି ଆରମ୍ଭ ହେଇଛି, ଆଜି ସମାରୋହ ହେବ। ତେଣୁ ଆଜି ଯେଉଁ ତିନିଟା ବିଷୟ ଉପରେ ଚର୍ଚ୍ଚା ଅଛି, ସେ ଚର୍ଚ୍ଚା ଏବେ ଆମେ ଆରମ୍ଭ କରିବୁ ଆଉ ଚର୍ଚ୍ଚା ସରିଲେ ସମାରୋହ ହେବ। ଆଉ କ'ଣ ସବୁ ଅଛି? କେତେ ଏ ପଞ୍ଚାୟତ ରହୁଛି ନା ମଣ୍ଡଳ? ନା, ଏଇଟା ହେଉଛି ଆମର ଇଏ ଜୋନ୍, ଯେଉଁଟା ଗୋବିନ୍ଦପୁର ମଣ୍ଡଳ ବୋଲି ଆମେ କହୁଛୁ। ଗୋବିନ୍ଦପୁର ମଣ୍ଡଳରେ 10ଟି ପଞ୍ଚାୟତ ଅଛି, 44ଟି ବୁଥ୍ ଅଛି। ତେଣୁ 44 ବୁଥରୁ ପ୍ରତ୍ୟେକ ବୁଥରୁ ଦୁଇ ଦୁଇ ଜଣ କାର୍ଯ୍ୟକର୍ତ୍ତା ଆସୁଛନ୍ତି ପ୍ରଶିକ୍ଷିତ ହେବା ପାଇଁ ଏବଂ ତା ବ୍ୟତୀତ ଆମର ଯେଉଁ ପଞ୍ଚାୟତ ପ୍ରମୁଖମାନେ ଅଛନ୍ତି, ଯେଉଁ ପଞ୍ଚାୟତକୁ ଆମେ ଶକ୍ତି କେନ୍ଦ୍ର ବୋଲିକିନି କହୁଛୁ, ସେ ଶକ୍ତି କେନ୍ଦ୍ରର ପ୍ରମୁଖମାନେ ଅଛନ୍ତି। ପ୍ଲସ୍ ଆମର ଯେଉଁ ମଣ୍ଡଳ କମିଟି ଅଛି, 61 ଜଣିଆ କମିଟି ଅଛି, ସେ 61 ଜଣ କାର୍ଯ୍ୟକର୍ତ୍ତା ମଧ୍ୟ ଏଥିରେ ଭାଗ ନେଉଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ ନିୟମ କେମିତି କ'ଣ ପାଳନ କରୁଛନ୍ତି ଏଇ ଯେଉଁ? ବିଲକୁଲ, ଆମେ କୋଭିଡ଼ ନିୟମକୁ 100% ପାଳନ କରୁଛୁ। ସାମାଜିକ ଦୂରତା ଠାରୁ ଆରମ୍ଭ କରିକିନି ଆପଣ ଦେଖୁଥିବେ ଯେ ଫେସ୍ କଭର୍ ବି ଦେଇକି ଆମେ ଆପଣଙ୍କ ଠାରୁ କଥା ନେଉଛୁ, କଥା ଦେଉଛୁ। ତେଣୁ କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରିକିନି ଏ କାର୍ଯ୍ୟକ୍ରମ କରୁଛୁ। ହଁ।